ସମ୍ବଲପୁର ମହାନଗର ନିଗମନେ ପହିଲା ଥର ଲାଗି ମୂଲ ହେଲା ସ୍ୱଚ୍ଛ ସାଥୀ କାର୍ଯ୍ୟକ୍ରମ, ଯେଉଁଥିରେ ପୁରା ମହାନଗରର ସଫା ଦାୟିତ୍ୱ ମହିଳାମାନଙ୍କୁ ଦିଆଯାଇଛି। ସକାଳ 7 ନୁ ସ୍ୱଚ୍ଛ ସବାରୀ ଧରିକରି ନିଜେ ତିନିଚକିଆ ଯାନ ଚଲେଇକି ଘର ଘର ବୁଲିକିନା ଆବର୍ଜନା ସଂଗ୍ରହ କରୁଛନ୍ ମହିଳାମାନେ। ସିଆଡ଼େ ଏହି ଦାୟିତ୍ୱ ନେଇଥିବାର ମହିଳାମାନେ ଆତ୍ମନିର୍ଭରଶୀଳ ହେବାର ସଙ୍ଗେ ନିଜର ପରିବାରର ପେଟ ପୋଷିପାରିବେ ବୋଲି କହିଛନ୍ ସମ୍ବଲପୁର ମହାନଗର ନିଗମ କମିଶନର। ପେନ୍ସନ୍ ଅଦାଲତରେ 26 ପେନ୍ସନ୍ ଫାଇନାଲ୍ କରାଗଲା, ତା ସହିତ ସେମାନଙ୍କର ପାଖାପାଖି 7,43,00,000 ଟଙ୍କାର ଯେଉଁ କ୍ଲେମ୍ ଏରିଅର୍ କ୍ଲେମ୍ ବିଭିନ୍ନ ପ୍ରକାର ଥିଲା ତାହା ମଧ୍ୟ ଫଇସଲା କରାଗଲା, ଯେଉଁଟାକି ସେମାନେ ଖୁବ୍ ଶୀଘ୍ର ସେ ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ, ସେମାନେ ସେଇଟା ପାଇବେ। ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର। ବହୁତ ଖୁସି ଲାଗୁଛି ଏସବୁ, ଯେ ସବୁ ମହିଳାମାନେ ହିଁ କରୁଛନ୍। ଆମର ଯେତେ BOV ଗାଡ଼ି ଆସିଛେ ସେଟା ବି ସବୁ ଆମର ମହିଳାମାନେ ହିଁ ଚଲଉଛନ୍, ତାର ଲୋଡର୍ ଡ୍ରାଇଭର ସବୁ ମହିଳା। ରନ୍ଧା ବଢ଼ା ଏଇ ଭିତରେ ହିଁ ଟାଇମ୍ ଯାଉଥିଲା, ବାକି ବାହାରକେ ଆସିକରି ଆମର ହାତେ ବି କିଛି ପଇସା ରହିଲା, ଟାଇମ୍ଟା ବି ଭଲ ଲାଗୁଛେ କଟବାର ଲାଗି, ସମସ୍ତଙ୍କ ସାଙ୍ଗେ ସାଙ୍ଗେ ମିଶିଲୁ, ବହୁତ ଭଲ ଲାଗୁଛେ। ଆଉ ସମ୍ବଲପୁରଟା ସଫା କରିବାର ଲାଗି ଯେ ମହିଳାମାନଙ୍କୁ ଆଗେ ନେଇଛେ, ସେଥିଲାଗି ଆହୁରି ବେଶୀ ଖୁସି ଲାଗୁଛେ। ଏବେ ଖାଲି ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଦାୟିତ୍ୱ ମହିଳାମାନଙ୍କୁ ଦିଆଯାଇଛି, ଆଗେ ଆହୁରି ଭିନ୍ ଭିନ୍ କାମେ ମହିଳାମାନଙ୍କୁ ସାମିଲ କରାଯିବା। ପରିବେଶ ସଫା ରହିଲେ ଆମେ ସୁରକ୍ଷିତ ରହିମା କହିବାର ସଙ୍ଗେ ମହାନଗର ନିଗମର ସବୁ କାର୍ଯ୍ୟନେ ମିଶନ ଶକ୍ତିକେ ସଂଯୋଗ କରିକି ଆତ୍ମନିର୍ଭରଶୀଳ କରାଯାଉଛେ ବୋଲି କହିଛନ୍ ସ୍ୱଚ୍ଛ ସାଥୀ କୋଡିନେଟର ସୁନନ୍ଦା ସା। ଆମକୁ ଭଲ ଲାଗୁଛି ଇନୁ କାମ କରିକରି, ଯେ ଆମେ ଘରେ ରହିକରି ଆଗରୁ ଯେନ୍ତା ବସିକରି କିଛି ପଇସା ରୋଜଗାର କରି ନାଇଁ ପାରୁଥାଇ, ଏହା ଚିନି ଆମେ 2 ପଇସା ବି ରୋଜଗାର କରିପାରୁଛୁଁ, ଆଉ ସମସ୍ତେ ମିଶିକରି ଆମେ ଭଲ କରି ଇନେ ରହିପାରୁଛୁଁ, ଟାଇମ୍ ବି ଆମର ସ୍ପେଣ୍ଡ ହେଉଛି, ଆଉ ଇନୁ କାମ କରିବାରକେ ବି ଭଲ ଲାଗୁଛେ। ଖାଲି ଏତିକି ଯେ ମୁଇଁ ଆଉ ଟିକେ ଲୋକମାନଙ୍କୁ ଭଲ କରି କେଚେରା ମାନେ ଟିକେ ଉଦାଟା ଅଲଗା ସୁଖାଟା ଅଲଗା କରିକରି ଦେଲେ ଆଉ ଟିକେ ଆମକୁ ବେଶୀ ପରିଶ୍ରମ କରିବାରକେ ନାଇଁ ପଡ଼େ, ଭଲ ଲାଗ୍ତା ଆଉ ଟିକେ। ସମ୍ବଲପୁର ମହାନଗର ନିଗମର ନିଆରା ପ୍ରୟାସ, SMC ଅଞ୍ଚଳନେ ସ୍ୱଚ୍ଛତାର ଦାୟିତ୍ୱ ମହିଳାମାନେ ମୁଡ଼େଇଛନ୍। ଯଦି ଦେଖମା ବେଲେ ଗାଡ଼ି ଚଲାବାରନୁ ମୂଲ କରିକରି ଘରକେ ଘର ବୁଲିକରି କେଚଡ଼ା ଜବଡ଼ା ସବୁକେ ଗୋଟେ ଜାଗାନେ କରୁଛନ୍, ଆଉ ସେତାକେ ଅନଲୋଡ଼ ବି କରୁଛନ୍। ଯଦି ଦେଖମା ଇତାର ଦ୍ୱାରା ସମ୍ବଲପୁର ସହର ସଫା ବି ହଉଛେ ଆର୍ ସୁନ୍ଦର ବି ହଉଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ୍ ଅଜିତ୍ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।